ଗ୍ରହ ଚକ୍ରେ ପଡ଼ି ଧରିତ୍ରୀ ହୋଇଥାନ୍ତି। ମନସି ନଥାଏ ତାଙ୍କର, ସେ ମନ୍ଦ ଗ୍ରହଙ୍କର କବଳ କେହି ନ ଉଦ୍ଧାର ହୋଇବେ ଲୋକମାନେ। ଦୟା କରିଣ ପ୍ରକାଶ କରନ୍ତି, ଶୁଣି ବିଷାଦ ବଳଛି ମନେ। ତୁମ୍ଭର ଯୋଗେଶ୍ୱର ଜାଣୁଅଛ ସର୍ବଭୂତ ଭବିଷ୍ୟତ ବହୁମାନ। କହୁ ବିସ୍ତାରିଣ ସର୍ବ ବିଚାରଣ, କେମନ୍ତ କଷ୍ଟ ତରିବ ଜନ। ପାର୍ବତୀଙ୍କ ଶୁଣି ଶୂଳ ପାଣି, ବୋଲୁଛନ୍ତି ହୋଇ ହସି ହସି ହସି। ବୋଲ ସିଦ୍ଧି କଥା ପଚାରିଲୁ ସଖୀ, ଶୁଣ କହୁଅଛି ସେଇ ଭବିଷ୍ୟତ। ରାହୁ କେତୁ ଗ୍ରହଙ୍କ ଦାଉରୁ, ତରିବ ଯେଉଁ ମାନ କଣ। ସେ କଥା ତୋର ଆଗେ କହୁଅଛି ମୁଇଁ, ପାଣିର ଏକ ମାନେ ଶୁଣ। ପୂର୍ବେ ଏକ ନାରୀ ଥିଲା, ନାମ ତାର ପିଙ୍ଗୁଳା। ସେ ଅତି ଦୁଶ୍ଚରିଣ ଅସଂଗ ସେ କରିଥିଲା, କହି ନୁହିଁ ତାର ପାପ କାହାଣୀ। ପାପଙ୍କର ଘାଟି ହୋଇ ଶେଷ ତାର, ଉଦୟ ହେଲା ଦିବ୍ୟ ଜ୍ଞାନ। କୈଳାସରେ ପ୍ରବେଶିଲେ ନିଶିତେ ଦିନ, ବସି କରିଲା ସେ ମୋ ନାମ ଭଜନ। ନିଦ୍ରାହାରରେ ସେ ସକଳ ତ୍ୟଜିଲା, ଏକା ମୋର ନାମ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣି ମତି ହେଲା କରିବ କତି। ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପତ୍ତିରେ ଭଣ୍ଡାର ପୂରିଲା, ଦୂର ହୋଇଲା ସର୍ବ ଜଞ୍ଜାଳ। ଶୁଣି ପାର୍ବତୀ କହନ୍ତି ହେ ପତି, ମନେ ହେଉଅଛି ମୋର ସନ୍ଦେହ ସେ ନାରୀର। ପାପ କି ପ୍ରକାର ଦୂର ହେଲା, ମତେ ବିସ୍ତାରିଣ କୁହ ଉମାଙ୍କ ବଚନ। ଶୁଣି ତ୍ରିଲୋଚନ ବୋଲୁଛନ୍ତି ଶୁଣ ମନ ଦେଇ, ସେ କଥା ତ ଆଗରେ ବିସ୍ତାରି କହୁଛି ମୁହିଁ। ଶୁଣି ପାପ ନାଶ ପାଣ ହୋଇ, ଅଷ୍ଟ ଉତ୍ତରର ସତ୍ୟ ନାମ ମୋର ଅଛି। ଗୁପ୍ତ ତାହାର ନ ଜାଣନ୍ତି କେହି, ସେ ନାମ ଜପିଲେ ପ୍ରାଣଙ୍କ ସକଳ ସମାନ ପୁଣ୍ୟ ହୁଅଇ। ଗ୍ରହମାନଙ୍କର ପୀଡ଼ା ଯେତେ, ମୋ ନାମ ଶରଣରେ ହୁଏ ଦୂର। ମହାସୁଖ କାଳେ କାଟନ୍ତି ପାଣିଏ, ଜାଣିଥାଅ ଏହି ସତ୍ୟ ଗୀର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅନ୍ତି ତାକୁ ଯମଦୂତ। ଅନ୍ତଃ ଲୋକେ ଆନନ୍ଦରେ ବସଇ, ମୋ ନାମ ପ୍ରସାଦରେ ହୁଏ ମୁକୁତି। ବିପଦ ପଡ଼ିଲେ ଆପଦ ଉଦ୍ଧାର, ସ୍ତୁତ୍ୟକୁ ଯେ ଜନ ସମରିବ। ସ୍ଥିଳେ ତାହାର ବିପଦେ କାଟିବି, ଏକଥା ଜାଣିଥାଅ ଧର୍ବ ଜନ ଦିବସ। ତୟୋପହରରେ ଚିନ୍ତା ବଢ଼ିବ ଏ ସତ୍ୟ, ତାହାର କାମନା ସଫଳ ହୋଇବ। କହୁଛି କରିଣଥିବାର ସତ୍ୟ, ଯେ ଜନ ଶୀତ କାଳେ ଅଷ୍ଟ ଉତ୍ତର। ସତ୍ୟ ନାମ ଭକ୍ତିରେ ପଡ଼ିବ ଦୁଃଖ କୋଶଳ, କେବେ ନ ଭୋଗିବ ସେହି ଯେବେ ମୋ ଠାରେ ଭକ୍ତି ଥିବ ସଦାବେଳେ ତାକୁ ସୟା ହୋଇବି। ବିପଦ ପାଖରୁ ନ ଆସିବ, ଧନ ସମ୍ପତ୍ତିରେ ଭଣ୍ଡାର ପୂରିବ। ମୋ ନାମ ଯେ ସଦା ଧାଉଁଥିବ, ଆପଦ ଉଦ୍ଧାର ସ୍ତୁତ୍ୟ ପଠନରେ ଆପଦ ନିଶ୍ଚୟ ହୋଇବ ପରା। ଆପଦ ଉଦ୍ଧାର ସ୍ତୁତ୍ୟ ପଢ଼ି ନର, ଲଭିବ ନିଶ୍ଚୟ ସୁଖ ଅପାର। ଆପଦ ଉଦ୍ଧାର ସ୍ତୁତ୍ୟ ପାଠ କଲେ, ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ସ୍ଥଳ ବିଦ୍ୟା, ହର ପାଦେ ମୋର ଥାଉ ଧ୍ୟାନ।